ବିଜେପି ତରଫରୁ ମରୁଡ଼ି ନୂଆପଡ଼ା ଟୋଟାଲ ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ପାଇଁ ଦାବିପତ୍ର ଦିଆହେଇଥିଲା ଆଉ ଦାବିପତ୍ରରେ ଆଜି ବହୁତ ସାରା ବିଜେପି ଆଉ ଚାଷୀ ମଧ୍ୟ ଆସିଥିଲେ ଆଜି ଜିଲ୍ଲାପାଳ ଅଫିସ୍ ଘେରାଉ କରିଥିଲେ ଆମ ପାଖରେ ପ୍ରଥମେ କଥା ହେବା ଯେ କେଉଁ କେତେ ଯେଉଁ ଦଶଟା ଯେଉଁ ଦାବି ଦେଇଛ ସେ ଦଶଟା କ'ଣ ଦାବି ସାର୍ ଆଜି କଲେକ୍ଟର ଅଫିସ୍ ଘେରାଉ କରିଥିଲେ ନୂଆପଡ଼ା ଜିଲ୍ଲାକୁ ଟୋଟାଲ ମରୁଡ଼ି ଘୋଷଣା ପାଇଁ କ'ଣ ଅଛି? ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ା ଜିଲ୍ଲାପାଳ ଅଫିସ୍କୁ ଘେରାଉ କରାଯାଇଛି ଏବଂ ଆପଣ ଯଦି ଦେଖିବେ ଓଡ଼ିଶାର ଏବେ ଯାହା ସ୍ଥିତି ସ୍ୱଳ୍ପ ବୃଷ୍ଟି କାରଣରୁ ଓଡ଼ିଶାର 27 ଅଧିକ ଜିଲ୍ଲାରେ ଭୟଙ୍କର ମରୁଡ଼ିର ଚିତ୍ର ଦେଖାଗଲାଣି, କିନ୍ତୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିକଟରେ ଶୋଇଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ଦାବି କଲା ନୂଆପଡ଼ା ଜିଲ୍ଲାପାଳ ଅଫିସ୍ ଘେରାଉ କରିଛି ଯେ ତୁରନ୍ତ ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ରାଜ୍ୟ ସରକାର କରନ୍ତୁ ଏବଂ ଯେଉଁମାନେ DAP ଯେଉଁମାନେ ସାର ଗଚ୍ଛିତ ରଖିଛନ୍ତି, ଯେଉଁ ଡିଲର୍ମାନେ ଯେଉଁମାନେ ସାର ଦେଉନାହାନ୍ତି ଅଧିକ ଦରରେ ବିକ୍ରି କରୁଛନ୍ତି, ସେ ସାର ଗୋଦାମମାନଙ୍କୁ ସିଲ୍ କରନ୍ତୁ ଏବଂ ଚାଷୀଙ୍କୁ ସୁଲଭ ମୂଲ୍ୟରେ ସରକାର ଦିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ବି କରନ୍ତୁ। ଇଲେକ୍ଟ୍ରିସିଟି ଯେଉଁଟା ଡିପ୍ ବୋରୱେଲ୍ ଯେଉଁଥିରେ କି ଇଲେକ୍ଟ୍ରିକ୍ ଅଧିକ ଦର ରହୁଛି ରାଜ୍ୟ ସରକାର, ରାଜ୍ୟ ସରକାରକୁ ଆମେ ଦାବି କରୁଛୁ ଇଲେକ୍ଟ୍ରିସିଟି ସମ୍ପୂର୍ଣ୍ଣ ହିସାବରେ ଚାଷୀଙ୍କ କ୍ଷେତ୍ରରେ ମାଫ୍ କରାଯାଉ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରୁ ଯୋଗ୍ୟ ହିତାଧିକାରୀଙ୍କ ନୂଆପଡ଼ା ଜିଲ୍ଲାର ତାଲିକା କେନ୍ଦ୍ରକୁ ପଠାନ୍ତୁ। ଏ ସମସ୍ତ ଦାବି ନେଇକରି ଏବଂ ଯେଉଁ କେନାଲ ଗୁଡ଼ାକ ପୋତି ହୋଇଗଲାଣି ସେ କେନାଲ ଗୁଡ଼ାକର ମରାମତି, ଏ ସମସ୍ତ ଦାବି ନେଇକରି ଭାରତୀୟ ଜନତା ପାର୍ଟି ଆଜି ଦାବିପତ୍ର ଦେଇଛି ଏବଂ ଯଦି ଓଡ଼ିଶା ସରକାର ଠିକ୍ ଢଙ୍ଗରେ ଦାବିପତ୍ର ପ୍ରତି ବିଚାର ନ କରିବେ ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଆଉ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି। ଦଶଟା ଯେଉଁ ଦାବି ଦେଇଛି ଦଶଟା ବି କାଣା କାଣା ସାର୍ ଅଛି? ଦଶଟା ବି ଦେଖନ୍ତୁ, କେନାଲ ପୋତି ହେବାର ଗୋଟେ ଦାବି ଅଛି, ଇଲେକ୍ଟ୍ରିସିଟି ଛାଡ଼ କରିବାର ଗୋଟେ ଦାବି ଅଛି, ସାର ସୁଲଭ ମୂଲ୍ୟରେ ଯୋଗାଇବାର ଦାବି ଅଛି, ଆପଣ ମଣ୍ଡି ବ୍ୟବସ୍ଥାରେ ଯେଉଁଠି 8 KG ପଟଣୀ ଛତି ହେଉଛି ତାକୁ ବନ୍ଦ କରିବାର ଦାବି ଅଛି, ଏଭଳି ଚାଷୀମାନଙ୍କର ସମ୍ବନ୍ଧିତ କେନାଲ ପୋତି ହେଉଛି ତାକୁ ମରାମତି କରିବେ ଏବଂ ଡିପ୍ ବୋରୱେଲ୍ ଇଲେକ୍ଟ୍ରିସିଟି ଛାଡ଼ ଡିପ୍ ବୋରୱେଲ୍ର ପ୍ରସଙ୍ଗ, ଚେକ୍ ଡ୍ୟାମ୍ରେ ଆପଣ ଯେଉଁଟା ଚେକ୍ ଡ୍ୟାମ୍ ତିଆରି ହେଇଥିଲା ପାଣି ନାହିଁ, ଯେଉଁ ଯେଉଁ ଜାଗାରେ ଆପଣଙ୍କର କେନାଲ ନାଳ ଅଛି ସେ ଜାଗାରେ ଆପଣଙ୍କର ଚେକ୍ ଡ୍ୟାମ୍ ତିଆରି କରିବା, ଏ ସମସ୍ତ ଦାବି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାର ପକ୍ଷରୁ ଦିଆଯାଇଛି। ଆମେ 11 ଦଫା ସମ୍ବଳିତ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛୁ ନୂଆପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ। ଆମର ମୁଖ୍ୟ ଦାବି ହେଉଛି ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କରାଯାଉ। ଆପଣମାନେ ଦେଖନ୍ତୁ, ଗତକାଲି ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ନୂଆପଡ଼ା ଜିଲ୍ଲାରେ ମରୁଡ଼ି ପଡ଼ିଛି, କିନ୍ତୁ ଆମର ଗଣମାଧ୍ୟମରେ ଯାହା ପ୍ରଚାର ହୋଇଛି ଯେ ଆମର ଆବଶ୍ୟକ ପରିମାଣରେ ନୂଆପଡ଼ା ଜିଲ୍ଲାରେ ବର୍ଷା ହୋଇଥିବାର କଥା ରାଜ୍ୟ ସରକାର କହୁଛନ୍ତି। ଗତକାଲି 27 ଜିଲ୍ଲାରେ ଆବଶ୍ୟକ ଠାରୁ କମ୍ ବର୍ଷା ହୋଇଥିବାର କଥା ଗଣମାଧ୍ୟମରେ ପ୍ରଚାର ହୋଇଥିଲା, କିନ୍ତୁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକ ପରିମାଣରୁ କମ୍ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 40% ଫସଲ ନଷ୍ଟ ହୋଇଗଲାଣି। 8 ଆପଣଙ୍କର ବାହାଲ ଧାନ କିଛି ଜାଗାରେ ଆମର ବେଉଷଣ ହୋଇଥିବା ବେଳେ, କିଛି ଜାଗାରେ ରୁଆ ହୋଇଥିବା ବେଳେ, ମାଲ ବେର୍ଣ୍ଣା ସମ୍ପୂର୍ଣ୍ଣ ରୂପେ ଆମର ଫସଲ କ୍ଷତି ହୋଇସାରିଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାର ଯେଉଁ 27 ଜିଲ୍ଲା ଭିତରେ ତାର ନାଁ ନାହିଁ, ତେଣୁକରି ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ନୂଆପଡ଼ା ଜିଲ୍ଲା ପ୍ରତି ଏକ ବୈମାତୃକ ମନୋଭାବର ଚରମ ନିଦର୍ଶନ ଏହା ପ୍ରମାଣିତ କରୁଛି। ଏବଂ ବର୍ତ୍ତମାନ ଯେଉଁ ରାସାୟନିକ ସାର ୟୁରିଆର ଯେଉଁଭଳି ଭାବରେ ଘୋର ସଙ୍କଟ ଦେଖାଯାଇଛି, ନୂଆପଡ଼ା ଜିଲ୍ଲାର ଚାଷୀ 700-800 ଟଙ୍କା କ୍ୱିଣ୍ଟାଲ ଦେଇକରି ସେ ୟୁରିଆ କିଣିବା ପାଇଁ ବାଧ୍ୟ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଦାବି କରିଛି ଅଚଳ ପଡ଼ିଥିବା ସମସ୍ତ ଲିଫ୍ଟ ଇରିଗେସନ୍ ପଏଣ୍ଟମାନଙ୍କୁ ସଚଳ କରାଯାଉ ଏବଂ ଚାଷୀଙ୍କୁ ବିନା ଦେୟରେ ବିଜୁଳି ଯୋଗାଇ ଦିଆଯାଉ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅବଧି 31 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ଚାଷୀ ପଞ୍ଜୀକରଣକୁ ମଧ୍ୟ 10 ଅକ୍ଟୋବର ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନୂଆପଡ଼ା ଜିଲ୍ଲାର ଅନେକ ଚାଷୀ ବଞ୍ଚିତ ହେଉଛନ୍ତି। ସହରାଞ୍ଚଳ ଆମର ଜିଲ୍ଲାରେ 3 NSE ଅଛି, 3 NSEରେ କାଳିଆ ଯୋଜନାରେ ମଧ୍ୟ ଚାଷୀ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ଏଣୁକରି ଆମେ ଦାବି କରିଛୁ ଆମ ଜିଲ୍ଲାର ଚାଷୀ ଯେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ, କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ଆମ ଜିଲ୍ଲାର ଚାଷୀ ସମସ୍ତ ସୁବିଧା ସୁଯୋଗ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର କେମିତି ପାଇବେ ତାର ପାଇଁ ଆଜି ଆମେ ଦାବି ଜଣାଇଛୁ। ପ୍ରଧାନମନ୍ତ୍ରୀ ଯେଉଁ କୃଷି ଯୋଜନା ଅଛି ତାଙ୍କୁ ତାଙ୍କୁ ଚାଷୀ ଦିଆଯାଉ, ଆଉ ଯଦି ଆଗାମୀ ଦିନରେ ଏଇଟା ଯଦି ନେଇ ଯଦି ରାଜ୍ୟ ସରକାର ଏଇଟାକୁ ଗ୍ରହଣ ନେଇ କରନ୍ତି ତାହେଲେ ଆନ୍ଦୋଳନ ଜୋରଦାର କରିବେ ବୋଲି ସେମାନେ କହୁଛନ୍ତି, ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।